ବାଲେଶ୍ୱର ସହର ନିକଟବର୍ତ୍ତୀ ତାମୁଳିଆ ଓଭରବ୍ରିଜ୍ ନିକଟରେ ଦୁଇଟି ଯାତ୍ରୀବାହୀ ବସ୍ ମଧ୍ୟରେ ଧକ୍କା ହେବାରୁ କିଛି ଯାତ୍ରୀମାନେ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ତେବେ ଅଜୟ ନାମକ ଏକ ଯାତ୍ରୀବାହୀ ବସ୍ ବାରିପଦା ଅଭିମୁଖେ ଯାଉଥିବା ବେଳେ ବାଲେଶ୍ୱର ପଟୁ ଯାଉଥିବା ଶ୍ରୀ ଅରବିନ୍ଦ ଯାତ୍ରୀବାହୀ ବସ୍ ସହିତ ଧକ୍କା ହୋଇଥିଲା, ଫଳରେ ବାରିପଦା ଅଭିମୁଖେ ଯାଉଥିବା ଅଜୟ ବସ୍ର ସାମ୍ନାପଟ ଭାଙ୍ଗିଯିବା ସହିତ କିଛି ଯାତ୍ରୀମାନେ ଆହତ ହୋଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଆହତ ଯାତ୍ରୀମାନଙ୍କୁ ଉଦ୍ଧାର କରି ମେଡିକାଲକୁ ପଠାଇଥିବା ଜଣାପଡ଼ିଛି। ଯାଇନି ପୁରା ମହାମୁହିଁ ଆମେ ପତିଆ ଭାଇ ନୁହେଁ। ଯୋଉ ଇଏ ବାଧ୍ୟ ହେଲା ଘୁରିଗଲା।